ଆସ୍କା ଏନ୍ଏସିର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ସମ୍ଭାବନା ସରସ୍ୱତ ସାଂସ୍କୃତିକ ପରିଷଦ ତରଫରୁ ପୂଜ୍ୟ ପୂଜା ମହୋତ୍ସବ ଓ ରାଜ୍ୟସ୍ତରୀୟ କବି କଳାକାର ସମାବେଶ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରମମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆସିକା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋଇ, ଆସିକା ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ବିନତା ସ୍ୱାଇଁ ଓ ଆସିକା ଜଣାଶୁଣା ଭଦ୍ର ବ୍ୟକ୍ତି ଉପସ୍ଥିତ ଥିଲେ। ଓଡ଼ିଶାର କବି ଓ କଳାକାର କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରିଛନ୍ତି। ପାଞ୍ଚଲକ୍ଷ ଟଙ୍କା ହରି ଲୁଟ୍ ଲୁଟେରା ଲୁଟେରା ଲୁଟିଲେ ଲକ୍ଷ ଲକ୍ଷ ଟଙ୍କା। ଘଟଣା ଘଟିଛି କଟକ ଜିଲ୍ଲା ବଗ୍ନ ନିଶ୍ଚିନ୍ତ କୋଇଲି ଥାନା ରାଣୀପଡ଼ାଠାରେ। ଅଭିଯୋଗ ମୁତାବକ କଟକ ଚାନ୍ଦବାଲି ରାସ୍ତାରେ ସାଲେପୁର ଏକ ଘରୋଇ ମିକ୍ସଚର କମ୍ପାନୀରେ ପିକଅପ୍ ଭ୍ୟାନ୍ ଗାଡ଼ି କେନ୍ଦ୍ରାପଡ଼ାରୁ କଟକ ଆଡ଼କୁ ଆସୁଥିବା ବେଳେ ହଠାତ୍ ଏକ ବାଇକ୍ରେ ତିନି ଜଣ ଯୁବକ ଆସି ଗାଡ଼ି ଆଗରେ ବାଇକ୍ ରଖିଦେଲେ। ପିକଅପ୍ ଭ୍ୟାନ୍ ଗାଡ଼ି କିଛି ଉପାୟ ନ ପାଇ ରହିଯିବା ପରେ କିଛି ପଚାରିବା ପୂର୍ବରୁ ହଠାତ୍ ବନ୍ଧୁକ ମୁଣ୍ଡରେ ଲଗାଇ ପାଖାପାଖି ପାଞ୍ଚ ଲକ୍ଷ ଟଙ୍କା ଥିବା କ୍ୟାସ୍ବ୍ୟାକ୍ ନେଇ ତୀବ୍ର ବେଗରେ ପଳାଇ ଯାଇଥିବାର ନିଶ୍ଚିତ କୋଇଲି ଥାନାରେ ଏତଲା ଦେଇଛନ୍ତି ଗାଡ଼ିରେ ଥିବା ମିକ୍ସଚର କମ୍ପାନୀ କର୍ମଚାରୀ। ଏ ସମ୍ପର୍କରେ ନିଶ୍ଚିତ କୋଇଲି ପୋଲିସ ତଦନ୍ତ ଆରମ୍ଭ କରିଥିବା କହିଛନ୍ତି ସାଲେପୁର ଉପଖଣ୍ଡ ପୋଲିସ ଅଧିକାରୀ। ମୋର ଗୋଦାମ ଅଛି କେନ୍ଦ୍ରାପଡ଼ା ଏକଣାଖଣ୍ଡିରେ ମେଡ଼ିକାଲ ପଛପଟେ, କେନ୍ଦ୍ରାପଡ଼ା ମେଡ଼ିକାଲ ପଛପଟେ ଗୋଦାମ ଅଛି। ସେ ଗୋଦାମରୁ ଆମେ ସକାଳୁ ଆଜି ବାହାରିକିନା ଆସିଲୁ, ଆମର ସାର୍ରେ ଆଉ ଆମ ଡ୍ରାଇଭର ମୁଁ ସେଲ୍ସମ୍ୟାନ୍ ଅଛି। ଆସିବା ଭିତରେ ସେ ଆମର ରାଣୀପଡ଼ା ପାଖରେ ପଛରେ ତିନି ଜଣ ଯାକ ଗୋଟେ ବାଇକ୍ରେ ଆସିଲେ, ଆସିକିନା ହଠାତ୍ କିନା ବ୍ରେକ୍ ମାରିଦେଲେ। ଆମେ ଭାବିଲୁ ବୋଧେ କ'ଣ ଆମ ଡ୍ରାଇଭର ସାଇଡ୍ ପାଇଟ୍ ମାରିଛି କ'ଣ କରିଛି। ଆସିକିନା ଜଣେ ବସିଲା ଆଉ ଦୁଇ ଜଣ ଡେଇଁକିନା ଆସିକିନା ରିଭଲଭର୍ ଦୁଇଟା ଲଗେଇଦେଲେ, ଗୋଟେ ଡ୍ରାଇଭର ପାଖରେ ଆମ ସାଙ୍ଗ ମ୍ୟାନେଜର ଯିଏ ବସିଛନ୍ତି ତାଙ୍କ ପାଖରେ ଲଗେଇଦେଲେ। କହିଲେ ବେଗ୍ ଦେ, କ'ଣ ଅଛି ଯେ କ'ଣ ଅଛି ଯେ ସେଠୁ ଇଏ ସେଠୁ ସାର୍ କହିଲେ କ'ଣ କ'ଣ ଆମେ ତ କିଛି ଜାଣିନୁ ନା। ଜବରଦସ୍ତି ସେଠୁ ପେଟରେ ଦୁଇ ତିନିଟା ଭୁସା ମାରିଲେ ସାର୍ଙ୍କର, ମୋବାଇଲ ଛଡ଼ାଉଥିଲେ ସାର୍ ମୋବାଇଲ ମୋ ପାଖକୁ ପକେଇଦେଲେ। ପକେଇଦେଲେ ସେ ବେଗ୍ଟାକୁ ଧରିଲେ, ସେ ଧରିକିନା ମଝିରେ ଜଣେ ବସିଲା ପଛରେ ଜଣେ ବସିଛି କଳା ବେଗ୍, ଏହାର ବେଗ୍ଟାକୁ ପକେଇକିନା ପଳେଇଲେ। ସେ ଏଫଜେଡ୍ ଗାଡ଼ିରେ ଆସିଥିଲେ, ତିନି ଜଣ ଥିଲେ। ମୁହଁରେ ମାସ୍କ ଟାଇପ୍ର ଏମିତି ଯେଉଁ କପଡ଼ା ଟାଇପ୍ର ପଡ଼ୁଛନ୍ତି, ମାସ୍କ ନୁହଁ ଏମିତି ଯେଉଁ କଭର ଯେଉଁଟା ସେଇଟାକୁ ଦେଇଛି। ଖାଲି ମୁଁ ଆଜ୍ଞା କ'ଣ ରଖିଛି ଯେ କ'ଣ ରଖିଛି ଯେ ଖାଲି ଏଇରକମ କଥା କହିଲେ। ଆମର ଗୋଦାମ ଅଛି, ମିକ୍ସଚର ଗୋଦାମ ଅଛି, କରେଣ୍ଟ ବଜାର୍ସର ଗୋଦାମ ଅଛି କେନ୍ଦ୍ରାପଡ଼ାରେ, ସେଇ ଆମର ସେଇ ମାର୍କେଟିଂ ଇଏ।